ଶୀତ ଦିନେ ଯଦି ଆପଣ ମୂଳା ଆଚାର ନ ଖାଇଛନ୍ତି, ତାହେଲେ ଆପଣ କ'ଣ ଖାଇଛନ୍ତି? ଶୀତ ଦିନର ପ୍ରତ୍ୟେକ ପନିପରିବାର ମଜା ଉଠେଇବେ ନା ଆଉ। ପ୍ରତ୍ୟେକ ପନିପରିବାର ଆମେ ଉପଯୁକ୍ତ ବ୍ୟବହାର କରିପାରିଲେ ଆମେ ଶୀତ ଦିନ ବ୍ୟତୀତ ଅନ୍ୟ ଋତୁମାନଙ୍କରେ ମଧ୍ୟ ଏହାର ସ୍ୱାଦ ନେଇପାରିବା। ଟମାଟୋକୁ ପାଉଡ଼ର ଭାବରେ ଏବଂ ମୂଳା ଆଉ ଗାଜର ଏସବୁକୁ ଆମେ ଆଚାର ଭାବରେ ଅନ୍ୟ ଦିନମାନଙ୍କରେ ବ୍ୟବହାର କରିଥାଉ। ଆପଣ ସମସ୍ତଙ୍କୁ ଚିନ୍ମୟୀ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆରମ୍ଭ କରିବା ମୂଳାର ଆଚାର। ମୂଳାକୁ ଭଲ ଭାବେ ଧୋଇ ନେଇ ତାର ଉପର ଚୋପା ଛଡ଼େଇ ନେବା ଏବଂ ତା ପତ୍ର ସବୁ ଫିଙ୍ଗିଦେବା, ନହେଲେ ଗାଈକୁ ଦେଇଦେବା, ଖାଇଦେବେ ଗୋମାତାଙ୍କୁ। ତାପରେ ଆକୁ କାଟିକି ଛୋଟ ଛୋଟ ପତଳା ପତଳା ପିସ୍ କରିବା, ଯେମିତି ଆମକୁ ସହଜରେ ତେଲ ଆଉ ମସଲା ମିକ୍ସ ହେଇପାରିବ। ଦେଖନ୍ତୁ, ଏମିତି ପତଳା ଆଉ କରି କାଟି ନେବା। ଘର ତିଆରି ମୂଳା ଆଚାର ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ତେଣୁ ଘରେ ବନେଇ ଆମେ ଆଚାର ସବୁ ବ୍ୟବହାର କରିବା ଉଚିତ। ମୂଳାରେ ଆମେ କଞ୍ଚା ଲଙ୍କା ପକାଇବା, ତେଣୁ କଞ୍ଚା ଲଙ୍କାକୁ ଆମେ ଦୁଇ ଫାଳ ସାଇଜରେ, ସମାନ ସାଇଜରେ ଦୁଇ ଫାଳ କରିନେବା। ମୂଳା କାଟି ସାରିଲା ପରେ ଏଥିରେ ଆବଶ୍ୟକ ମୁତାବକ ଆମାଉଣ୍ଟ ଦେଖି ଆପଣ ଲୁଣ ପକାଇବେ। ଲୁଣ ପକାଇ କିଛି ସମୟ ଛାଡ଼ିଦେଲା ପରେ ଏଥିରୁ ପାଣି ବାହାରିଯିବ ଏବଂ ମୂଳାଟା ନରମ ହେଇଯିବ। ଏମିତି ମୂଳାକୁ ଉପର ତଳ କରି ଗୋଳେଇ ନେବେ, ଯେମିତିକି ଲୁଣଟା ସବୁ ମୂଳାରେ ଭଲ ଭାବେ ମିକ୍ସ ହେଇକି ରହିବ। ତାପରେ ମୂଳାକୁ ନେଇ 2 ଘଣ୍ଟା ଖରାରେ ଶୁଖାଇ ନେବା। ତେବେ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଆଚାର ପାଇଁ ମସଲା। 2 ଚାମଚ ଗୋଟା ଧଣିଆ, 2 ଚାମଚ ଜିରା, 1 ଚାମଚ ମେଥି, 2 ଚାମଚ ପାନମଧୁରୀ, 1 ଚାମଚ ଗୋଲମରିଚ ଆଉ 2 ଚାମଚ କଳା ଜିରା, 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ, ହେଙ୍ଗୁ। କଳା ଜିରାକୁ ଛାଡ଼ି ଆଉ ସବୁ ମସଲାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇ ତେଲ ଗରମ କରିନେବା। ତେଲ ଥଣ୍ଡା ହେଇସାରିଲା ପରେ ଏସବୁ ମସଲାକୁ ପକାଇ ଗୋଳେଇ ନେବା ଭଲ ଭାବରେ। ମସଲା ପକାଇ ସାରିଲା ପରେ ମୂଳା ଆଉ ଲଙ୍କାକୁ ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। ଏଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ ମୁଁ ଦେଇଛି, ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ଆଉ ଆପଣ ଅଳ୍ପ ଟିକେ ବିଟ୍ ଲୁଣ ପକାଇବେ ସ୍ୱାଦ ପାଇଁ। ତାପରେ ଲାଷ୍ଟକୁ କଳା ଜିରା ପକାଇଦେବେ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇବେ, ଯେମିତିକି ସବୁ ମସଲା, ତେଲ ଆଉ ଲୁଣ, ସମସ୍ତ ମସଲା ଗୁଣ୍ଡ ଯେମିତି ମୂଳା ଆଉ ଆଚାରରେ ଭଲ ଭାବେ ମିକ୍ସ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ମୂଳା ଆଚାର। ଆପଣ ଏହାକୁ ଗୋଟେ ଜାରରେ ପୂରେଇ ନେବେ। ଆଉ ଆପଣ ଆକୁ ଯଦି ଚାହିଁବେ, 2-3 ଦିନ ଖରାରେ ଦେଇଦେଲେ ଭଲ, ନ ଦେଲେ ବି ଆପଣ ସେମିତି ଏହାକୁ ୟୁଜ୍ କରିପାରିବେ ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାକୁ ରଖିପାରିବେ। ଆପଣମାନଙ୍କୁ ଆଜିର ଏଇ ମୂଳା ଆଚାର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।